ଇଣ୍ଟରସେଟ୍ ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଜ୍ ଅଟୋମେଟିକ୍ କଟିକିରି ଅଲଗା ହୋଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେଜ୍ ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କ୍ରପ୍ କରିକିରି ଇମେଜ୍ ଦେଖିବି। କୋରାଲ ଡ୍ରରେ ଆପଣମାନେ କେମିତି ସର୍କଲ୍ କ୍ରପ୍ କରିବେ ବା ରାଉଣ୍ଡେଡ୍ କର୍ଣ୍ଣର ସେପ୍ ଟାଇପ୍ର କେମିତି କର୍ଭ କରିବେ ବା ଯେକୌଣସି ଟାଇପ୍ର ସେପ୍ରେ ଆପଣମାନେ ଆରାମସେ ଇମେଜ୍କୁ କ୍ରପ୍ କରିପାରିବେ ବା କ୍ଲିପିଂ ମାସ୍କ କରିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆଜି ଶିଖେଇବି। ଆସନ୍ତୁ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ଆଗରୁ ଏଇଭଳି କ୍ରପ୍ କରିଛି, ଆପଣମାନେ ବି ଏଇଭଳି କ୍ରପ୍ କରିପାରିବେ। କେମିତି କ୍ରପ୍ କରିବେ ନା ମୁଁ ଡିଟେଲ୍ସ ଶିଖାଉଛି। ଦେଖନ୍ତୁ, ମୁଁ କୋରାଲ ଡ୍ର ଏକ୍ସଆଇଟି ଓପନ୍ କରିଛି, ଆପଣଙ୍କର ଯେକୌଣସି ଭର୍ସନ୍ ଅଛି ଆପଣମାନେ ଓପନ୍ କରି ଦେଖିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପ୍ରଥମେ ମୁଁ ଇମେଜ୍କୁ ଇମ୍ପୋର୍ଟ କରୁଛି। ଇମେଜ୍ ଇମ୍ପୋର୍ଟ ପାଇଁ ଦେଖନ୍ତୁ, ଏ ଯେଉଁ ଓଲ୍ଡ ଇଏ ଗୁଡ଼ାକ ମୁଁ ଆକୁ ଡିଲିଟ୍ କରିଦେଉଛି। ପ୍ରଥମେ ଇମେଜ୍ ଇମ୍ପୋର୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଆଇ ସର୍ଟକଟ୍, ଯଦି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଆଇ ଆପଣଙ୍କର ମନ ନା ରହୁଛି, ତାହେଲେ ଫାଇଲ୍କି ଯିବେ। ଫାଇଲ୍କି ଗଲା ପରେ ଦେଖନ୍ତୁ, ଏଠି ଇମ୍ପୋର୍ଟ ଲେଖା ହେଇଛି, ତା ରାଇଟ୍ ସାଇଡ଼୍ରେ ବି ତା ସର୍ଟକଟ୍ କି ଲେଖା ହେଇଛି। ପ୍ରତ୍ୟେକ ନ୍ୟୁର କଣ୍ଟ୍ରୋଲ ପ୍ଲସ୍ ଏନ୍ ଏ ଓପନ୍ର ସେମିତି ପ୍ରତ୍ୟେକ ଅପସନ୍ର ତା ରାଇଟ୍ ସାଇଡ଼୍ରେ ପ୍ରାୟ ଲେଖା ହେଉଛି ସର୍ଟକଟ୍ କି। ଆପଣମାନେ ସର୍ଟକଟ୍ କି ମନେ ରଖିଲେ ଫାଇଲ୍କି ଯିବା ପାଇଁ ପଡ଼ିବ ନାହିଁ। କଣ୍ଟ୍ରୋଲ ପ୍ଲସ୍ ଆଇ ଆଇ ମାରିବେ, ଏମିତି ଇମ୍ପୋର୍ଟ କରିବେ। ଦେଖନ୍ତୁ, ତା'ପରେ କ୍ଲିକ୍ କରିବେ, ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଜାଗାରେ ଯେତେ ବଡ଼ କରିବା ପାଇଁ ଚାହୁଁଛନ୍ତି ସେତିକି ବଡ଼ ଇମେଜ୍ କରିପାରିବେ। ଓକେ, ଆପଣମାନେ ଦେଖିପାରିଲେ ମୁଁ କେମିତି ନେଲି, ଏମିତି ଇମ୍ପୋର୍ଟ କରିବେ। ଇମ୍ପୋର୍ଟ ପରେ ଏଠି ଏମିତି ଡ୍ରାଗ୍ କରିବେ। ଡ୍ରାଗ୍ କଲା ପରେ ଦେଖନ୍ତୁ, ଏଭଳି ଆପଣଙ୍କର ଇମେଜ୍ ଆସିଯିବ। ଇମେଜ୍ ଆସିଗଲା ପରେ ଆକୁ କ'ଣ କରିବେ ନା, ଦେଖନ୍ତୁ ଇମେଜ୍କୁ ଆମେ କେମିତି ସର୍କଲ୍ କ୍ରପ୍ କରିବା। ସର୍କଲ୍ କ୍ରପ୍ କରିବା କେମିତି ନା, ଦେଖନ୍ତୁ ଏଠି ଇଲିପ୍ସ ଉପରେ କ୍ଲିକ୍ କରିବା, ଇଲିପ୍ସ ବା F7 ସର୍ଟକଟ୍ କି। ଓକେ, ଦେଖନ୍ତୁ ଇଲିପ୍ସ ଉପରେ, ଇଲିପ୍ସ ଯେଉଁ ଲେଖା ହେଇଛି ଇଲିପ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଲିପ୍ସ ଯେତେବେଳେ ଡ୍ର କରୁଛନ୍ତି, ଦେଖନ୍ତୁ ମୁଁ ଯଦି ଡାଇରେକ୍ଟ ଡ୍ର କରୁଛି, ସେ ତା'ର ମନ ଇଚ୍ଛା କମ୍ପ୍ରେସ୍ ହେଇଯାଉଛି ବା ମନ ଇଚ୍ଛା ଛୋଟ ବଡ଼ ହେଇଯାଉଛି, ଡାହାଣକୁ ବାଁକୁ ଯେଉଁ ପଟରୁ ବି ଚାପି ହେଇଯାଉଛି। ସେଥିପାଇଁ ଆପଣ କ'ଣ କରିବେ, ଯେତେବେଳେ ଇଲିପ୍ସ କି ଡ୍ର କରୁଛନ୍ତି ପୁରା ଗୋଟିଏ ରେସିଓରେ ଡ୍ର ହେବା ପାଇଁ ଆପଣ କ'ଣ କରିବେ, କଣ୍ଟ୍ରୋଲ୍କୁ ହୋଲ୍ଡ କରି ରଖିବେ। କଣ୍ଟ୍ରୋଲ୍କୁ ହୋଲ୍ଡ କରିଲେ ଏମିତି ଆପଣଙ୍କର ଇଲିପ୍ସ ଡ୍ର ହେଇଯିବ। ଇଲିପ୍ସ କି ପଛରେ ଯେତେବେଳେ ଛୋଟେଇବେ, ସେ ଅଟୋମେଟିକ୍ ଆହୁରି କିଛି ବି କମ୍ପ୍ରେସ୍ ହେବନି ବା ଜାକି ହେବ ନାହିଁ, ପୁରା ଗୋଟିଏ ରେସିଓରେ ଆପଣ ଏମିତି ଇମେଜ୍ର ସାଇଜ୍ରେ ଆଣିକି ରଖିଦେବେ। ସାଇଜ୍ରେ ରଖିଲା ପରେ ଦେଖନ୍ତୁ, ଏ ଯେଉଁ ଇଲିପ୍ସ ମୁଁ ପକେଇଲି, ଇଲିପ୍ସରେ କିଛି ଫିଲ୍ ନାହିଁ। ଯଦି ଆପଣଙ୍କର ଫିଲ୍ ହେଇଯାଉଛି, ତା ଆପଣ କ'ଣ କରିବେ, ଏଠି ଫିଲ୍କି ହଟେଇ ବି ପାରିବେ। ଲେଫ୍ଟ କ୍ଲିକ୍ କଲେ ଫିଲ୍ ହଟିବ, ରାଇଟ୍ କ୍ଲିକ୍ କଲେ ଷ୍ଟ୍ରୋକ୍ ହଟିବ, ଷ୍ଟ୍ରୋକ୍ ବି ସେମିତି ରାଇଟ୍ କ୍ଲିକ୍ କଲେ ଆଡ୍ ହେବ, ଏଠି ରାଇଟ୍ କ୍ଲିକ୍ କଲେ ଆଡ୍ ହେବ, ସେମିତି ଲେଫ୍ଟ କ୍ଲିକ୍ କଲେ ଫିଲ୍ ଆଡ୍ ହେବ। ଓକେ, ଏଠି ଉପରେ ଯେଉଁ କ୍ରସ୍ ଅଛି ଦେଖନ୍ତୁ, କଲର୍ ପ୍ୟାଲେଟ୍ର କ୍ରସ୍ ଅଛି, ତାପରେ ଲେଫ୍ଟ କ୍ଲିକ୍ କଲେ ଏମିତି କଲର୍ ଅଫ୍ ହେଇଯିବ ଫିଲ୍ର। ଆପଣମାନେ ଦେଖିଲେ ସେପ୍ ମୁଁ ଡ୍ର କଲି, ଗୋଟେ ଇଲିପ୍ସ ସେପ୍ ଡ୍ର କଲି। ଡ୍ର କଲା ପରେ ଦୁଇଟି ଇମେଜ୍କୁ ଏମିତି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇ କର୍ଣ୍ଣର୍ରେ ଆପଣ ମାଉସ୍ ପଏଣ୍ଟ ରଖିବେ। ମାଉସ୍ ପଏଣ୍ଟ ରଖିଲା ପରେ ଏମିତି କର୍ଣ୍ଣର୍ରୁ ଆପଣମାନେ କ'ଣ କରିବେ, ଡ୍ର କରିବେ। ଡ୍ର କଲା ପରେ ଦେଖନ୍ତୁ, ପୁରା ପ୍ରେସ୍ କରିକିନି ମାଉସ୍ର ରାଇଟ୍ ସରି ମାଉସ୍ର ଲେଫ୍ଟ ସ୍ୱିଚ୍ କି ଏମିତି ଆପଣ ପ୍ରେସ୍ କରିକିନି ଡ୍ରାଗ୍ କରିବେ ବା ସିଲେକ୍ଟ କରିବେ। ଦୁଇଟି ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଦେଖନ୍ତୁ, ଉପରେ ଆପଣମାନେ ଦେଖିପାରୁଥିବେ ଏଠି ଉପରେ ଯେଉଁ ପ୍ରପର୍ଟିଜ୍ ବାର୍ ଦେଇଛି, ପ୍ରପର୍ଟିଜ୍ ବାର୍ରେ ଦେଖନ୍ତୁ ଏଠି ସବୁ ସେପ୍କୁ ମର୍ଜ କଲା ଭଳିଆ ୱିଲ୍ଡ ଡ୍ରିମ୍ ସେମିତି ଇଣ୍ଟରସେଟ୍ ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଜ୍ ଅଟୋମେଟିକ୍ କଟିକିରି ଅଲଗା ହୋଇଗଲା। ସେଥିପାଇଁ ଆପଣମାନେ ଯେତେବେଳେ ଇମେଜ୍କୁ ସର୍କଲ୍ କ୍ରପ୍ ଆସୁଛି କରିବା ପାଇଁ, ଏମିତି ଆପଣମାନେ କରିପାରିବେ। ଯଦି ଅଲଗା ବିଭିନ୍ନ ଡିଜାଇନ୍ର ସେପ୍ରେ ହେଲା କେମିତି କରିବେ ନା, ଦେଖନ୍ତୁ ଏଠି ତଳେ ଗୋଟେ ଦେଇଛି ପଲିଗୋନାଲ, ପଲିଗୋନାଲ ସେପ୍ ଉପରେ ବି ଆପଣମାନେ ଏମିତି ସେପ୍ ଡ୍ର କରିବେ। ସେପ୍ ଡ୍ର କଲା ପରେ ଦେଖନ୍ତୁ, ଉପରେ ଏଠି ଯେଉଁ ତା'ର ପଏଣ୍ଟସ୍ ଦେଇଛି, ପଏଣ୍ଟକୁ ଆହୁରି ବଢ଼େଇ ପାରିବେ। ଆପଣ 6 ପଏଣ୍ଟ ବି ରଖିପାରିବେ, 7 ପଏଣ୍ଟ ରଖିପାରିବେ, 8 ପଏଣ୍ଟ ରଖିପାରିବେ, ଯାହା ବି ଆପଣ ଚାହିଁବେ ରଖିପାରିବେ। ମନେକର 6 ପଏଣ୍ଟ ମୁଁ ରଖୁଛି। 6 ପଏଣ୍ଟ ରଖିଲା ପରେ ଦେଖନ୍ତୁ, ତାକୁ ମୁଁ କ'ଣ କରୁଛି, ଛୋଟ କରିଦେଉଛି। ଦେଖନ୍ତୁ ଛୋଟ କରିଦେବେ। ଯଦି ଆପଣ ଯେକୌଣସି କର୍ରୁ ଛୋଟେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଆପଣଙ୍କର
ଯେଉଁ ମିଡିଲରେ ଅଛି ଯେଉଁ ପଏଣ୍ଟ, ଏ ମିଡିଲ ପଏଣ୍ଟ କତିକି ମାଉସ୍ କର୍ସର ଯେତେବେଳେ ଆପଣ ଆଣୁଛନ୍ତି, ଦେଖନ୍ତୁ ସେଠି ଅଟୋମେଟିକ୍ ଡବଲ ଆରୋ ଚିହ୍ନ ଦୁଇପଟକୁ ଯେଉଁ ମୁନ ଥିବା ଆରୋ ଦେଖାଉଛି, ତାକୁ ଆପଣ ଦେଖନ୍ତୁ ଏଠି ଆପଣ ସାଇଜ୍ରେ ରଖିଦେଲେ। ରଖିଲା ପରେ ସେମିତି ଦୁଇଟିକି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଆପଣ ଇଣ୍ଟରସେଟ ଉପରେ କ୍ଲିକ୍ କରିକିରି ଏମିତି ଆପଣମାନେ ତାକୁ କ୍ରପ୍ କରିଦେବେ ବା କଟ୍ କରିଦେବେ। ଦେଖନ୍ତୁ ଏମିତି ଆପଣମାନେ ଯେକୌଣସି ସେପ୍ରେ କଟ୍ କରିପାରିବେ। ଦେଖନ୍ତୁ ଆଧେରେ ଆପଣମାନେ ଯଦି ରାଉଣ୍ଡେଡ଼୍ କର୍ଣ୍ଣର ସେପ୍ରେ କଟ୍ କରିବାକୁ ଚାହୁଁଛନ୍ତି, ଆଗେ ସେପ୍କୁ ଆଣିବେ। ଦେଖନ୍ତୁ ରେକ୍ଟାଙ୍ଗୁଲାର ସେପ୍ ଯେଉଁ ଅଛି ଆମର, ରେକ୍ଟାଙ୍ଗୁଲାର ଟୁଲ୍ସ ବା F6 ଆପଣ କିବୋର୍ଡ଼ରେ ପ୍ରେସ୍ କଲେ ଅଟୋମେଟିକ୍ ଆପଣଙ୍କର ଦେଖାଇବ ଆପଣଙ୍କୁ। ଦେଖନ୍ତୁ ଆଗେ ଡ୍ର କରିଦେବେ। ଡ୍ର କଲା ପରେ ଏଠି ଯେଉଁ କର୍ଣ୍ଣର ଦେଇଛି, ଦେଖନ୍ତୁ କର୍ଣ୍ଣର ଆପଣଙ୍କର ରାଉଣ୍ଡେଡ଼୍ କର୍ଣ୍ଣର ପାଇଁ ଦେଖିପାରୁଥିବେ, ଏଠି ଆପଣ 0.5 ଆପଣ mm ପ୍ରେସ୍ କଲେ ଅଟୋମେଟିକ୍ ରାଉଣ୍ଡେଡ଼୍ ହୋଇଯାଉ। ଯଦି ଆହୁରି ରାଉଣ୍ଡେଡ଼୍ ଦରକାର ତାହେଲେ ଏଠି ଆପଣ କ'ଣ କରିବେ, ବଢ଼େଇ ବି ପାରିବେ। ଦେଖନ୍ତୁ ବଢ଼େଇଲେ ଏ ଯେଉଁ ପଏଣ୍ଟରେ ଆପଣଙ୍କର ଦେଖନ୍ତୁ 5 mm ଖାଲି କଲେ ଅଟୋମେଟିକ୍ 5 mm ବି ହେଇଯିବ। ଓକେ, ଦୁଇଟି ଏମିତି ସିଲେକ୍ଟ କରିଦେବେ। ସିଲେକ୍ଟ ପରେ ଏଠି ସେଇ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବେ। ଇଣ୍ଟରେଷ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଆସିଛି, କଟ୍ ହେଇଯିବ। ଦେଖନ୍ତୁ ବିଭିନ୍ନ ପ୍ରକାର ଷ୍ଟେପ୍ରେ ଆପଣମାନେ ଇମେଜ୍କୁ କଟ୍ କରିପାରିବେ, ଯେକୌଣସି ବି ଇମେଜ୍ ବି ହଉ। ଯଦି ଆପଣଙ୍କର ମନେକର ପଛରେ ଫଟୋକୁ ଗୋଟେ ସାଇଡ୍ କି କଷ୍ଟମର କହୁଛି ଅଧିକା କଟିଗଲା ବା ଡାହାଣ ପଟ ଦେଖାଯାଇଥାନ୍ତା, ହାତ ବାଁ ପଟ ଦେଖାଯାଇଥାନ୍ତା, ଏମିତି ଯଦି କହୁଛି ତାହେଲେ ଆପଣ ସବୁବେଳେ କ'ଣ କରିବେ ନା, ଦେଖନ୍ତୁ ଇଲିପ୍ସ ଆଗେ ଡ୍ର କରିଦେବେ। ମୁଁ ଆଉ ଥରେ ଦେଖାଉଛି, ଇଲିପ୍ସ ଆଣିବେ ଏମିତି କଣ୍ଟ୍ରୋଲ ହୋଲ୍ଡ କରିକି ଡ୍ର କରିଦେବେ। ଡ୍ର କଲା ପରେ ଇଲିପ୍ସର ଏଠି ଫିଲ୍ କରିଦେବେ, ଇଲିପ୍ସ କି ଫିଲ୍ କରିଦେବେ। ଫିଲ୍ କଲା ପରେ ଏଠିକାର ଷ୍ଟ୍ରୋକ୍କୁ ଅଫ୍ କରିଦେବା। କରିଦେଲା ପରେ ଦେଖନ୍ତୁ ଇଲିପ୍ସର ଉପରେ ଇମେଜ୍କୁ ରଖିବେ, ଉପରକୁ ଆଣିବା ପାଇଁ ଇମେଜ୍କୁ କଣ୍ଟ୍ରୋଲ ହୋଲ୍ଡ କରିକିରି ପେଜ୍ ଅପ୍ ଯେଉଁ କିବୋର୍ଡ଼ରେ ଅଛି ଆପଣଙ୍କର, ଇନସର୍ଟ, ହୋମ୍, ପେଜ୍ ଅପ୍, ପେଜ୍ ଡାଉନ୍, ଏଣ୍ଡ, ଡିଲିଟ୍, ଏଇଟି ଯେଉଁ ପେଜ୍ ଅପ୍ ଅଛି, ପେଜ୍ ଅପ୍କୁ ଆପଣ ଏମିତି ପ୍ରେସ୍ କରିବେ। ଯଦି ଆପଣ ସଭା ଉପରକୁ ଆଣିବା ପାଇଁ ଚାହୁଁଛନ୍ତି ତାହେଲେ କଣ୍ଟ୍ରୋଲ ହୋମ୍କୁ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି ସିଏ ତା'ର ଉପରକୁ ପଳାଇ ଆସିବ। ପୁଣି ଆକୁ ସେମିତି କଣ୍ଟ୍ରୋଲ ହୋମ୍କୁ ଯେତେବେଳେ ମାରୁଛନ୍ତି ପଳାଇ ଆସିଲା ଉପରକୁ କଣ୍ଟ୍ରୋଲ ପେଜ୍ ଡାଉନ୍ ଥରେ ମାରିବେ। କାରଣ ନା ଥରେ ମାରିଲେ ଆପଣମାନେ ଜାଣିପାରିବେ ଯେ ଗୋଟିଏ ତଳକୁ ସିଏ ଗଲା। ଗଲା ପରେ ଆପଣ କ'ଣ କରିବେ, ଇମେଜ୍ ଉପରେ ରାଇଟ୍ କ୍ଲିକ୍ କରିବେ, ପାୱାର କ୍ଲିପ୍ ଇନସାଇଡ଼। ଦେଖନ୍ତୁ ଯେତେବେଳେ ଆପଣ ପାୱାର କ୍ଲିପ୍ କରାଉଛନ୍ତି ଇମେଜ୍ ଠାରୁ ଟିକିଏ ଇମେଜ୍କୁ ଦୂରକୁ ରଖିବେ। ଯଦି ଦୂରକୁ ନ ରଖୁଛନ୍ତି ତାହେଲେ ପୁରା ଏମିତି ଫିଲ୍ କରାଉଛନ୍ତି ତାହେଲେ ଆପଣ କ'ଣ କରିବେ, ଏଠି ଅବଜେକ୍ଟରେ ଏଠି ପାୱାର କ୍ଲିପ୍ ଦେଇଛି ପ୍ଲେସ୍ ଇନସାଇଡ଼ ଫ୍ରମ୍ ମାରିଲେ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ଲେଖୁଛି ନା ହେଇପାରୁନାହିଁ, ସେଥିପାଇଁ ଆପଣ କ'ଣ କରିବେ, ଯେତେବେଳେ ପାୱାର କ୍ଲିପ୍ କରୁଛନ୍ତି ଇମେଜ୍କୁ ଟିକିଏ ସାଇଡ଼୍କି ରଖିବେ, ରାଇଟ୍ କ୍ଲିକ୍ କରିବେ, ପାୱାର କ୍ଲିପ୍ ଇନସାଇଡ଼, ଓକେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଇନସାଇଡ଼୍ ହେଇଗଲା। ଆପଣ କ'ଣ କରିବେ, ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଯେଉଁ ଦେଖନ୍ତୁ ଏଠି ଏଡ଼ିଟ୍ ପାୱାର କ୍ଲିପ୍ ଉପରେ କ୍ଲିକ୍ କରିକିରି ଯେକୌଣସି ଜାଗାକୁ ଏମିତି ଆଣିପାରିବେ। ଆଣିଲା ପରେ ଓକେ କରିଦେବେ। ଓକେ, ଆପଣ ଯେକୌଣସି ଜାଗାକୁ ବି ଆକୁ ନେଇପାରିବେ, କିଛି ଅସୁବିଧା ନାହିଁ। ମଝିରେ ଯଦି ଦରକାର ହୁଏ, କଷ୍ଟମର କୁହେ ଆଉ ଟିକିଏ ଡାଉନ୍କୁ ଫଟୋ କ୍ରପ୍ ହେଇଥାନ୍ତା, ତାହେଲେ ଆପଣମାନେ କ'ଣ କରିବେ, ଆପଣ କ'ଣ କରିବେ, ଏମିତି ପଛରେ ବି ଡାଉନ୍କୁ କରିପାରିବେ, ଟପ୍କୁ କରିପାରିବେ, ଯେକୌଣସି ଜାଗାକୁ ଆପଣ ମୁଭ୍ କରିପାରିବେ। ଆପଣମାନେ ଦେଖିଲେ କେମିତି ପାୱାର କ୍ଲିପ୍ ହେଉଛି, ସେମିତି ପ୍ରତ୍ୟେକ ସେପ୍ରେ ଆପଣମାନେ ପାୱାର କ୍ଲିପ୍ କରାଇପାରିବେ, କିଛି ଅସୁବିଧା ନାହିଁ। ମନେକର ଆ ଉପରେ ଆକୁ ରଖିବେ, ରଖିଦେଲେ କଣ୍ଟ୍ରୋଲ ସିଫ୍ଟ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଇମେଜ୍ କେତେ ନମ୍ବର ତଳେ ଅଛି, ସେଥିପାଇଁ ଆପଣଙ୍କର କଣ୍ଟ୍ରୋଲ ହୋମ୍ ପ୍ରେସ୍ କରିଦେବେ, ସଭା ଉପରକୁ ପଳାଇ ଆସିବ। ପୁଣି ଆକୁ କ'ଣ କରିବେ, ଆକୁ ତା ଉପରକୁ ଆଣିବା ପାଇଁ କଣ୍ଟ୍ରୋଲ ହୋମ୍ ଓ ଉପରକୁ ପଳାଇଲା, କଣ୍ଟ୍ରୋଲ ପେଜ୍ ଡାଉନ୍ ଥରେ ମାରିଦେଲେ ତା ତଳ ଇମେଜ୍କୁ ପଳାଇବ। ପଳାଇଲା ପରେ ଆପଣ କ'ଣ କରିବେ, ଏଠି ରାଇଟ୍ କ୍ଲିକ୍ କରିବେ ଇମେଜ୍ ଉପରେ, ପାୱାର କ୍ଲିପ୍ ଇନସାଇଡ଼, ଓକେ ଏମିତି କ୍ଲିକ୍ କର, ପାୱାର କ୍ଲିପ୍ ଇନସାଇଡ଼ ହେଇଯିବ। ପଛରେ ଆକୁ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କଲେ ଯାଇକିରି ଫଟୋକୁ ଏମିତି ମୁଠେଇକିରି ତା ସାଇଜ୍ର ରଖିବେ। ରଖିଲା ପରେ ଆପଣ କ'ଣ କରିବେ, ଏଠି ୟେସ୍ କରିଦେବେ। ଦେଖନ୍ତୁ ଆରାମସେ ଆପଣଙ୍କର କିଭଳି ଭାବେ ପାୱାର କ୍ଲିପ୍ ହେଇଗଲା ଇମେଜ୍ ଗୁଡ଼ିକ। ଆପଣ ସେମିତି ଯେକୌଣସି ବି ଜାଗାରେ ଆପଣମାନେ ପାୱାର କ୍ଲିପ୍ କରାଇପାରିବେ ଇମେଜ୍କୁ, କିଛି ଅସୁବିଧା ନାହିଁ। ଆପଣଙ୍କ ହିସାବରେ ଆପଣମାନେ କରାଇପାରିବେ। ଆପଣମାନେ ଦେଖିଲେ କେମିତି ଆପଣମାନେ କ୍ରପ୍ ହୁଏ, ଯଦି ଆପଣଙ୍କୁ ଏଠି ଦେଇଛି କ୍ରପ୍ ଟୁଲ୍ ତାହେଲେ କ୍ରପ୍ ଏଠି ଯଦି ମୁଁ କରାଇ ଦେଉଛି, ଦେଖନ୍ତୁ କ୍ରପ୍ କରାଇଦେଲା ପରେ ଏଠି କ୍ରପ୍ରେ କେବଳ କ୍ରପ୍ କରାଇଦେଲା ପରେ ଏଠି ଯେତେବେଳେ କ୍ରପ୍ କରିକିରି ଏଣ୍ଟର କରିଦେଉଛି, ଖାଲି ସେ ଇମେଜ୍ର ଅଧା କ୍ରପ୍ ହେଇଗଲା ଆଉ ସବୁ ଯାକ ଏରିଆ ମୋର ଡିଲିଟ୍ ହେଇଗଲା ବା କଟିଗଲା। ଏଥିପାଇଁ
ଆପଣ ମାନେ ଯେତେବେଳେ ସିଙ୍ଗିଲ୍ କ୍ରପ୍ କରାଉଛନ୍ତି ତାକୁ କ'ଣ କରିବେ ଏଇଭଳି ଭାବେ ଆପଣ ପାୱାର କ୍ଲିପ୍ କରାଇବେ ବା ପାୱାର କ୍ଲିପ୍ କଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ ପାୱାର କ୍ଲିପ୍ କଲା ପରେ ଯେକୌଣସି ଜାଗାକୁ ଘୁଞ୍ଚାଇ ପାରିବେ ଏବଂ ଯଦି ଆପଣ ଯେଉଁ ଦେଖାଉଥିଲେ ଦୁଇଟି ସେପ୍କୁ ଇଣ୍ଟରସେଟ୍ କରିକିରି କଟ୍ ବି କରିବେ ଏମିତି ଆପଣମାନେ ଯେକୌଣସି ଏଇ ଟାଇପ୍ର ଆପଣମାନେ ଡିଜାଇନ୍ କି ବା ଡିଜାଇନ୍ରେ ଫଟୋ ପକାଉଛନ୍ତି ଗ୍ରୁପ୍ ଫଟୋ ହେଲା ଯାହା ବି ହେଲା ଆପଣମାନେ ଏଇଭଳି ଭାବେ କ୍ରପ୍ କରିପାରିବେ ବା ପାୱାର କ୍ଲିପ୍ କରିପାରିବେ ବା ଆଜି ଆମେ ଶିଖିଲେ ପାୱାର କ୍ଲିପ୍ କେମିତି ହୁଏ ବା କ୍ରପ୍ ହୁଏ ବିଭିନ୍ନ ପ୍ରକାର ସେପ୍ରେ କେମିତି କ୍ରପ୍ ହୁଏ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଶିଖିଲି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଆମର ୟୁଟ୍ୟୁବ୍କୁ ଲାଇକ୍ କରନ୍ତୁ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏଇଭଳିଆ ଭିଡ଼ିଓ ଅଲଗା କ'ଣ ଟ୍ରିକ୍ସ ଆଣ୍ଡ ଟିପ୍ସ ଶିଖିବା ପାଇଁ ଫଟୋସପ୍ ହେଲା କୋରାଲ ଡ୍ର ହେଲା ତାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓ ଓକେ ଯଦି ଏଇଭଳି ନ୍ୟୁ ନ୍ୟୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଜି ପାଇଁ ଏତିକି ଧନ୍ୟବାଦ।